ଭାରତର ସମ୍ବିଧାନର 370 ଧାରା ଜାମ୍ମୁ ଓ କାଶ୍ମୀର ଉଚ୍ଛେଦ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେପି ତରଫରୁ ଧନ୍ୟବାଦ ଉତ୍ସବ ପାଳନ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ନୀଳଗିରି ବିଜେପି କାର୍ଯ୍ୟାଳୟ ନିକଟରେ ବାଣ ଫୁଟାଇ ରସୁଳି ଜାଳି ଦଳୀୟ କର୍ମୀମାନେ ଏହି ଉତ୍ସବକୁ ଧୁମ୍ଧାମ୍ରେ ପାଳନ କରିଥିଲେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଏଭଳି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସେମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କଚେରୀ ଛକରେ ଏକ ପଥପ୍ରାନ୍ତ ସଭା କରିଥିଲେ। सब्सक्राइब करंतु संकेत टीवी यूट्यूब चैनल को एवं बेल आइकन को दबांतु ताजा न्यूज सबुठारु आगे देखिबा पई।